ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଆମ ଦେଶର ନାମ କେଉଁ ରାଜାଙ୍କ ନାମ ଅନୁସାରେ ରଖାଯାଇଥିଲା? ଅପ୍ସନ୍ ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପ୍ସନ୍ ବି ମହାରାଣା ପ୍ରତାପ, ଅପ୍ସନ୍ ସି ଅଶୋକ ମୌର୍ଯ୍ୟ, ଅପ୍ସନ୍ ଡି ଭରତ ଚକ୍ରବର୍ତ୍ତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଡି ଭରତ ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ଭାରତର ରାଷ୍ଟ୍ରୀୟ ବୃକ୍ଷ କୁହାଯାଏ? ଅପ୍ସନ୍ ଏ ଆମ୍ବ ଗଛ, ଅପ୍ସନ୍ ବି ବର ଗଛ, ଅପ୍ସନ୍ ସି ବାଉଁଶ ଗଛ, ଅପ୍ସନ୍ ଡି ନିମ୍ବ ଗଛ। ଉତ୍ତରଟି ହେଉଛି ଅପ୍ସନ୍ ବି ବର ଗଛ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣ ଦ୍ୱାରା କେଉଁ ଭିଟାମିନ୍ ମିଳିଥାଏ? ଅପ୍ସନ୍ ଏ ଭିଟାମିନ୍ ସି, ଅପ୍ସନ୍ ବି ଭିଟାମିନ୍ ଏ, ଅପ୍ସନ୍ ସି ଭିଟାମିନ୍ ଡି, ଅପ୍ସନ୍ ଡି ଭିଟାମିନ୍ କେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବମୋଟ କେତୋଟି ଜିଲ୍ଲା ଅଛି? ଅପ୍ସନ୍ ଏ 700, ଅପ୍ସନ୍ ବି 720, ଅପ୍ସନ୍ ସି 826, ଅପ୍ସନ୍ ଡି 726। ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଡି 726। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ବିବାହ କରିବା ବାଧ୍ୟତାମୂଳକ ଅଟେ? ଅପ୍ସନ୍ ଏ ଆମେରିକା, ଅପ୍ସନ୍ ବି ଆଫ୍ରିକା, ଅପ୍ସନ୍ ସି ରୁଷିଆ, ଅପ୍ସନ୍ ଡି ଜର୍ମାନୀ। ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁଠାରୁ ଦ୍ରୁତ ଗତିରେ ବଢ଼ିଥାଏ? ଅପ୍ସନ୍ ଏ ଶାଗୁଆନ, ଅପ୍ସନ୍ ବି କଦଳୀ, ଅପ୍ସନ୍ ସି ତେନ୍ତୁଳି, ଅପ୍ସନ୍ ଡି ବାଉଁଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଡି ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ ଆଖି କେତେ ଗ୍ରାମ ରହିଥାଏ? ଅପ୍ସନ୍ ଏ 10 ଗ୍ରାମ, ଅପ୍ସନ୍ ବି 5 ଗ୍ରାମ, ଅପ୍ସନ୍ ସି 8 ଗ୍ରାମ, ଅପ୍ସନ୍ ଡି 7 ଗ୍ରାମ। ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି 8 ଗ୍ରାମ। ମନୁଷ୍ୟର ଗୋଟିଏ ଆଖି 8 ଗ୍ରାମର ରହିଥାଏ। ଆଜିର ଶେଷ ପ୍ରଶ୍ନଟି ହେଉଛି, କେଉଁ ଗଛ ଲଗାଇଲେ ସାପ ଘରକୁ ପ୍ରବେଶ କରିପାରେ ନାହିଁ? ଅପ୍ସନ୍ ଏ ହଳଦୀ ଗଛ, ଅପ୍ସନ୍ ବି ରସୁଣ ଗଛ, ଅପ୍ସନ୍ ସି ପାତାଳ ଗରୁଡ଼, ଅପ୍ସନ୍ ଡି ଚନ୍ଦ୍ର ଗରୁଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି ପାତାଳ ଗରୁଡ଼। ପାତାଳ ଗରୁଡ଼କୁ ଆପଣଙ୍କ ଘରର ପୂର୍ବ ଦିଗରେ ରୋପଣ କରିବେ, ତାହେଲେ କୌଣସି ସାପ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ଏହା ମୁଁ ମିଛ କହୁନାହିଁ, ଏହା ସତ ଅଟେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।